ରାସ୍ତା ନୁହେଁ, ନାଳ ନର୍ଦ୍ଦମାର ପୋଖରୀ, ଡ୍ରେନ୍ ପାଣି ଏଇଠୁ ଆରମ୍ଭ ଏଇଠି ଶେଷ। ବର୍ଷ ତମାମ ଲହଡ଼ି ମାରୁଛି ଡ୍ରେନ୍ ପାଣି, ବର୍ଷା ଦିନେ ସ୍ଥିତି ବେହାଲ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ କୌଣସି ଗାଁର ନୁହେଁ, ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 9 ଧୋବାପଡ଼ାର ଦୃଶ୍ୟ। ରାସ୍ତାରେ ବର୍ଷ ତମାମ ଲହଡ଼ି ମାରୁଛି ଡ୍ରେନ୍ ପାଣି, ସହର ମଝିରୁ ଡ୍ରେନ୍ ପାଣି ଆସି ଏ ରାସ୍ତାରେ ଶେଷ ହୁଏ। ଡ୍ରେନ୍ ପାଣି ନିଷ୍କାସନ ପାଇଁ କୌଣସି ରାସ୍ତା ନଥିବାରୁ ପାଣି ଜମି ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ପ୍ରତିଦିନ ଏ ନାଳନର୍ଦ୍ଦମା ପାଣିରେ ପାର ହୋଇ ରୋଗାଗ୍ରସ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ବର୍ଷା ଦିନେ ତ ଅବସ୍ଥା ବେଶ ଶୋଚନୀୟ, ରାସ୍ତା ପାଣି ଘରେ ପଶେ। ଡ୍ରେନେଜ୍ ବ୍ୟବସ୍ଥା ଖାମଖିଆଲି ସାଙ୍ଗକୁ ସ୍ଥାନୀୟ ପ୍ରଶାସନର ନିରବତା ଯୋଗୁଁ ଏଭଳି ଅବସ୍ଥା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆମର ଏଇଟା ନାଲି ପ୍ୟାନ୍ ସବୁବେଳେ ବୋହୁଛେ, ଆରୁ କାଦ ଚିକଲ ହେଇଯାଉଛେ, ମଛଡ଼ ମାନେ ହେଇଯାଉଛେ। ଲୋକ ବଲଛନ୍ କୋରୋନା ଭାଇରସର ଲାଗି ହାତ ଧୁଅ, ଗୋଡ଼ ଧୁଅ, ସଫା ନେ ରହ ବୋଲିକରି କହୁଛନ୍। ମାତ୍ର ସଫା କେନ୍ଟା ହେବା, ଅଧିକ ଆମର ୱାର୍ଡ ନାନି କେନ ଅବସ୍ଥା ହେଇଯାଇଛେ, ମହିଳା ଝହେଲା ହେଇଯାଉଛେ। ତ ଏ ଲୋକ ଡ୍ରେନ୍ ଟିକେ ବନୁ ଆଜ୍ଞା। ଏଇଟା ଯେନ୍ ପାଇପ୍, ଯେନ୍ ଆଧାର କାର୍ଡ଼ ଏବେ ନୂଆ ଆଧାର କାର୍ଡ଼ ଆସିଲାକେ ସେନ ପାଇପ୍ ଗୋଟେ ଗୋଟେ ଦେଇଛନ୍। ତ ଏକ ତ ସୁବିଧା ନେଇ ନା ସେନେ, ସବୁ ଘର ଘରକେ ପାଇପ୍ ଗୋଟେ ଗୋଟେ ଯାଇଛେ। ତ ପାଣି ପକଉଛନ୍ ରାସ୍ତାରେ, ଚାଲି ଏଖା ନେଇ ହେବାର, ଦେଖିଲେ ଏଖା ଘୂର୍ଣ୍ଣା ଲାଗୁଛି ଆଜ୍ଞା। ଆମେ କେତେ ବି କହିଲୁ ନା କିହେ ନେଇ ମାନବାର, ଏନ୍ଏସିକେ ବି ଆଜ୍ଞା ଦୁଇ ଥର ଗଲ ନା, ଏନ୍ଏସି ବାଲେ ବି ନେଇ ଶୁଣବାର, ଲେଖିକରି ବି ଦେଇଛୁ ଏନ୍ଏସିରେ, କିହେ ନେଇ ଶୁଣବାର ଆମର କଥା ଆଜ୍ଞା। ଆଜ୍ଞା ସବୁବେଳେ ଆନା ଜାନା ହଉଛୁ, କାଦ ହେଇଯାଉଛେ। ପାଇପ୍ ଗୋଟେ ଗୋଟେ ସରକାର ପଟାଲେ ତ କେତେବେଳେ ପିଲା ଟୁକୁଲି ହିଟି ପାରୁଛନ୍, ବଡ଼ ଲୋକ ହିଟି ପାରୁଛନ୍, କେତେବେଳେ ଗୋଡ଼ କି ହାତ ଭାଙ୍ଗି ଯେ ବେଲେ ସେଥିର ଦାୟିତ୍ୱ କେ ନେବା ହେଁ। ବେଲେ ଏଇଟା ନାଲି ହଉ ଆମର ପରା ସୁବିଧା ହେବା। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଘରେ ବ୍ୟବହୃତ ପାଣି ରାସ୍ତାରେ ବୋହିବା ସହ ସ୍କୁଲ ଯିବା ପାଇଁ ମଧ୍ୟ ପିଲାମାନେ ଅରାଜି ହେଉଛନ୍ତି। ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ସହ ସୁଉଚ୍ଚ ରାସ୍ତା ତିଆରି ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଖଡ଼ିଆଳ ଏନ୍ଏସି ମୁଖ୍ୟ ନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ। ଇ ଯେନ୍ ଅବ୍ୟବସ୍ଥା ଚାଲିଛେ, ଆମେ ପ୍ରଶାସନକେ ବହୁତ ଆଗରୁ ଜଣେଇ ସାରିଛୁ। ଏନ୍ଏସି ଅଫିସ୍ ତିନି ଥର ଗଲୁଁ, ତହସିଲ ଅଫିସ୍ ଥରେ ଗଲୁଁ, ଭାଗ୍ୟବଶତୀ ଆଜ୍ଞା ଜଣଙ୍କରୁ କଲେକ୍ଟର ସାହେବର ନମ୍ବର ଆଣିକିନା ହ୍ୱାଟ୍ସଅପ୍ ବି କଲୁଁ, ଭିଡ଼ିଓ ହୁଏ ତ ସେ ଦେଖିଲେ କି ନେଇ ଯେ କହିନାଇପାରୁ। ହେଲେ ଆମକେ ପୁରା ଅବହେଳିତ କଲା ଭଳିଆ ପୁରା ପ୍ରଶାସନ ଚାଲିଛେ। ଏ ରାସ୍ତା ଲାଗି ବହୁତ ଥର କହିଲୁ, ଆମେ ଖାଲି ଅନୁରୋଧ କରୁଛୁ ପ୍ରଶାସନକେ ଯେ ଆମର କିଛି ଗୋଟେ ସୁବିଧା କରନ୍। 9 ନମ୍ବର ୱାର୍ଡ ଲାଗି ଆମ ମାନେ ଲୋକମାନେ ଆସିକରି ମୋତେ କମ୍ପ୍ଲେନ୍ ବି କରିଛନ୍ତି, ତ ସେଇଟା କନ୍ସର୍ଣ୍ଣ ଯିଏ ଆମର ଜେଇ ଅଛନ୍ତି ତାଙ୍କୁ ଆମେ ମୁଁ ଡିରେକ୍ସନ୍ ଦେଇଛି, ସେ ଫିଲ୍ଡ ଭିଜିଟ୍ କରିବେ ଆଉ ଆପ୍ରୋପ୍ରିଏଟ୍ ରିପୋର୍ଟ ମୋତେ ୱିଦିନ୍ 3 ୱାର୍କିଂ ଡେଜ୍ ମୋତେ ଦେବେ। ତାପରେ ଆମେ ଯାହା ବି କାର୍ଯ୍ୟାନୁଷ୍ଠାନ ନେବା ଅଛି, ଆପ୍ରୋପ୍ରିଏଟ୍ ମାନେ ଆକ୍ସନ୍ ନେବାର ଅଛି, ନେଇଯିବୁ ଆମେ ତାର ଉପରେ। ତେବେ ପ୍ରଶାସନର ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବା ବାକି ରହିଲା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।